ପ୍ରଥମେ ସମ୍ପୂର୍ଣ୍ଣ ନାମ ଆଧାର ଅନୁସାରେ, ଯାହା ଆପଣଙ୍କ ଆଧାର ଅନୁସାରେ ଲେଖାଥିବ, ସେଇ ଅନୁସାରେ ଆପଣ ପ୍ରଥମେ ନାଁ ଲେଖିବେ। ତାପରେ ଆଧାର ସଂଖ୍ୟା, ଆପଣଙ୍କ ଆଧାର ନମ୍ବର ଏଠାରେ ଲେଖିବେ। ତାପରେ ଆପଣ ଯଦି ବିବାହିତ ହେଇଥିବେ, ତାହେଲେ ସ୍ୱାମୀଙ୍କ ନାଁ ଲେଖିବେ। ଯଦି ଅବିବାହିତ ଥିବେ, ତାହେଲେ ବାପାଙ୍କ ନାମ ଲେଖିବେ। ତାପରେ ଆଧାର ଅନୁସାରେ ଆପଣଙ୍କ ଜନ୍ମ ତାରିଖ ଯାହା ଥିବେ, ତାହା ଲେଖିବେ। ତାପରେ ଆପଣ ସାଧାରଣ, ଅନୁସୂଚିତ ଜାତି, ଯାହା ଆପଣଙ୍କର ଜାତି ହୋଇଥିବ, ସେଇ ଅନୁସାରେ ଆପଣମାନେ ରାଇଟ୍ ଚିହ୍ନ ମାରିବେ। ତାପରେ ଆଧାର ସଂଯୁକ୍ତ ମୋବାଇଲ ନମ୍ବର, ଯାହା ଆପଣଙ୍କ ଆଧାରରେ ଯେଉଁ ନମ୍ବରଟି ଲିଙ୍କ ଥିବ, ସେଇ ମୋବାଇଲ ନମ୍ବରଟି ଦେବେ। ତାପରେ ଆମର ଜିଲ୍ଲା ଯାହା ଆପଣମାନଙ୍କର ଥିବ, ସେଇଆ ଦେବେ। ଆପଣଙ୍କ ଗାଁର ନାଁ ଦେବେ, ଆପଣଙ୍କର ପଞ୍ଚାୟତର ନାଁ ଦେବେ, ଆପଣଙ୍କର ବ୍ଲକର ନାଁ ଏଠାରେ ଦେବେ। ତାପରେ ଆପଣମାନେ ସହରରେ ରହୁଛନ୍ତି କି ଯେକୌଣସି ଜାଗାରେ ରହୁଥିବେ, ତା'ର ଏଇଠି ମାନେ ଡିଟେଲ୍ ଦେବେ। ଆଧାର ଲିଙ୍କ ଥିବା ବ୍ୟାଙ୍କ ଆକାଉଣ୍ଟ ଏଠାରେ ଦେବେ। ଯେକୌଣସି ବ୍ୟାଙ୍କରେ ଆପଣ ମାନେ ଆଧାର ଲିଙ୍କ କରିଥିବେ, ସେଇ ନମ୍ବରଟି ଏଠାରେ ଦେବେ।